କିନ୍ତୁ ପ୍ରଥମ ଦିନ ଠାରୁ ଯେଉଁ ଦିନ ବର୍ଷା ଆରମ୍ଭ ହେଲା ସେହି ଦିନ ଠାରୁ ରାଜ୍ୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଏବଂ କ୍ଷତିଗ୍ରସ୍ତ ଅଞ୍ଚଳର ବିଧାୟକମାନେ ସମସ୍ତେ ସକ୍ରିୟ ଅଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସକ୍ରିୟ ଅଛି। ଦୁଇଟା ପର୍ଯ୍ୟାୟରେ ବର୍ଷା ହେଲା, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ହେଲା। ସେ କ୍ରମରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମେ 3ଟା ଜିଲ୍ଲା ଗସ୍ତ କରିଥିଲୁ ଏବଂ କ୍ଷେତକୁ ଯାଇକରି ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତିର ଆକଳନ ଆମେ କରିଥିଲୁ। ନୟାଗଡ଼ ଯାଇଥିଲୁ, ଗଜପତି ଜିଲ୍ଲାକୁ ଯାଇଥିଲୁ ଏବଂ ଶେଷରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତି ହୋଇଥିବା ଚାଷ ଜମି ଆମେ ବୁଲିକି ଦେଖିଥିଲୁ। ଉଭୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ 2 ଜଣ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିକରି ସେମାନେ ମଧ୍ୟ ଆଜି ତାଙ୍କର ରିପୋର୍ଟ ସବମିଟ୍ କରିବେ। ଅନ୍ୟ ମନ୍ତ୍ରୀମାନେ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇଛନ୍ତି। ସାମଗ୍ରିକ ଭାବରେ ଯାହା ଆମେ ଦେଖିଲୁ, କେବଳ ଧାନ ନୁହଁ, ଧାନ ସାଙ୍ଗରେ ପନିପରିବା ମଧ୍ୟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତାର ସାଙ୍ଗରେ ବିଭିନ୍ନ ଜାଗାରେ କପା ଏବଂ ଚିନା ବାଦାମ ମଧ୍ୟ କ୍ଷତି ହୋଇଛି। ଧାନ ଚାଷୀମାନଙ୍କର ବୀମାକରଣ ହୋଇଥାଏ, ତେଣୁ ସେ ବୀମା ପ୍ରକୃତରେ କେନ୍ଦ୍ରୀୟ ଫସଲ ବୀମା ଆଇନର କୁ ନେଇକରି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ କମ୍ପାନୀର ସାଙ୍ଗରେ କଥାବାର୍ତ୍ତା ହେଲା ପରେ ନୋଟିଫିକେସନ୍ 72 ଘଣ୍ଟା ଭିତରେ ପ୍ରକୃତରେ ଏଟା କୃଷି ବିଭାଗର ଆପାରେଟସ୍ରେ କିମ୍ବା ନ୍ୟାସନାଲ୍ କ୍ରପ୍ ଇନ୍ସୁରାନ୍ସ ସ୍କିମ୍ର କେନ୍ଦ୍ରୀୟ ଆପାରେଟସ୍ରେ ଅଭିଯୋଗ ଦାଖିଲ ହେବା କଥା। 2 ଲକ୍ଷ ପାଖାପାଖି ଲୋକ ତାଙ୍କର ଅଭିଯୋଗ ଜଣାଇ ସାରିଲେଣି। ଆହୁରି ଗୁଡ଼ିଏ ଚାଷୀ ବାଦ ପଡ଼ିଛନ୍ତି, ଯେଉଁ ବାବଦରେ କାଲି ଆପଣଙ୍କର ସମବାୟ ବିଭାଗର ସଚିବ କେନ୍ଦ୍ରକୁ ଚିଠି ଲେଖିଛନ୍ତି ତାକୁ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ। ମୁଖ୍ୟ ଶାସନ ସଚିବ ମଧ୍ୟ କେନ୍ଦ୍ରର ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି, ସମ୍ପର୍କରେ ଅଛନ୍ତି। ତା ବାହାରେ ଯେଉଁମାନେ ଫସଲ ବୀମା କରିନାହାନ୍ତି ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ପନିପରିବା ଏବଂ କପା କଥା ଯେଉଁ ଉଲ୍ଲେଖ କଲି, ସେମାନଙ୍କର ତ ଆଦୌ ବୀମାକରଣ ମୋଟାମୋଟି ହୋଇନାହିଁ। ତେଣୁ ଏ ସମସ୍ତ ପ୍ରକାରର ଚାଷୀକୁ ଆମେ ସମସ୍ତ ପ୍ରକାର ସହାୟତା ଦେବା ପାଇଁ ଯାହା ଆମ ପାଖରେ ନିୟମ କାନୁନ ଅଛି ତାକୁ ଅଧ୍ୟୟନ କରିବା ପାଇଁ ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିଭାଗର ସଚିବ, କୃଷି ବିଭାଗର ସଚିବ, ସମବାୟ ବିଭାଗର ସଚିବ ସେମାନେ ନିରନ୍ତର ସମ୍ପର୍କରେ ପରସ୍ପରର ଅଛନ୍ତି। ଆଜି ମୋଟାମୋଟି କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ଆମର ହସ୍ତଗତ ହୋଇଯିବ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ମଧ୍ୟ ଏ ବାବଦରେ କ'ଣ ସହାୟତା ଦେବାର ସମ୍ଭବ ତାକୁ ମଧ୍ୟ ସେମାନେ ସଂକଳନ କରିକି ଉପସ୍ଥାପନା କରାଇବେ। ତେଣୁ ସରକାର ସଚେତନ ଅଛନ୍ତି। ଏଭଳିଆ କ୍ଷୟକ୍ଷତିକୁ ନେଇକରି ଚାଷୀ ବିବ୍ରତ ଅଛନ୍ତି। ଆମେ ପୁଣି ଥରେ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଉଛୁ ଯେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ବିପର୍ଯ୍ୟୟ ଓଡ଼ିଶାର ଦୁର୍ଭାଗ୍ୟ। ଏଟା ବିଭିନ୍ନ ସମୟରେ ଆସେ। ଦାନା ସମୟରେ ମଧ୍ୟ ଆମେ ପର୍ଯ୍ୟାପ୍ତ ଧନରାଶି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଦେଇଥିଲୁ ଏବଂ ଇଏ ଅଦିନିଆ ବର୍ଷା ପାଇଁ ମଧ୍ୟ ଯେଉଁ କ୍ଷୟକ୍ଷତି ହୋଇଛି ତାହାକୁ ମଧ୍ୟ ଆମେ ଚାଷୀମାନଙ୍କ ପାଖରେ ସହଯୋଗ ରାଶି ପଠାଇବୁ। ତେଣୁ ଆଦୌ ବିବ୍ରତ ହୁଅନ୍ତୁ ନାହିଁ। ସରକାର ସମ୍ବେଦନଶୀଳ ଅଛି, ସରକାର ସଚେତନ ଅଛି ଏବଂ ଯାହା ସହାୟତା ଯୋଗାଇ ଦିଆଯାଇପାରିବ ସେ ବାବଦରେ ସଂକଳନ କରିବାଟା ମଧ୍ୟ ଆମେ ଆରମ୍ଭ କରିଛୁ। ଆଜି ମୋଟାମୋଟି ବିଭିନ୍ନ ଜାଗାର କ୍ଷୟକ୍ଷତିର ରିପୋର୍ଟ ଆମର ହସ୍ତଗତ ହୋଇପାରେ, କିନ୍ତୁ ବହୁତ ଜାଗାରେ ଲଗାତାର ବର୍ଷା କାରଣରୁ କ୍ଷୟକ୍ଷତି ରିପୋର୍ଟଟା ସମ୍ପୂର୍ଣ୍ଣ ହୁଏତ ହୋଇନଥିବ। ଯଦି ଆବଶ୍ୟକ ପଡ଼ିବ ଆହୁରି ଦିନେ 2 ଦିନ ମଧ୍ୟ ଆମେ ସମୟସୀମାକୁ ବଢ଼େଇବୁ। କୌଣସି ଚାଷୀ ବାଦ ପଡ଼ିବା କଥା ନୁହଁ। କାଲି ମଧ୍ୟ ନୟାଗଡ଼ ଜିଲ୍ଲାରେ ଏବଂ ଗଜପତି ଜିଲ୍ଲାରେ ଏବଂ ଗଞ୍ଜାମ ଜିଲ୍ଲାରେ ମୁଁ ଜିଲ୍ଲାପାଳମାନଙ୍କୁ ସେହି ପରାମର୍ଶ ଦେଇଛି
जे केही चाषी जिमिति बात पड़े नहीं जदि किए बात पड़ ये आकलन समय से सीधा तार एप्लिकेशन कलेक्टर मान को दे पार तेणु ये विषय को लेकर आकु कौन करूँ से बाबद आम विचार विमर्श आरंभ कलु अदिनिया मेघ देखु वर्षा सेटा डिजास्टर मैनेजमेंट जो तालिकाभुक्त विषय अच्छी से नहीं भल होता जदि विगत सरकार ताकू तालिकाभुक्त करते एबे आम आगामी दिन पर अदिनिया वर्षा एवं अदिनिया वर्षा जो जो क्षयक्षति होची प्राकृतिक विपर्ययर परिधि भीतर को आने आम अध्ययन आरंभ कर वर्तमान एवं भविष्य पुणे आकु रबी फसल हम पुणे आकु खरीफ फसल हम ये समग्र विषय आम चिंता करुचु चाषी मैंने आपण आदौ विव्रत हूँ ना सरकार संवेदनशील अच्छी आपणकर सांगे अच्छी जहाँ जहाँ सहायता आईन गंडी भितर संभव हो पार सबू सहायता आम आपण मानकु देबु।